ଶ୍ରୀ ଜଗନ୍ନାଥ ସ୍ତୁତି। ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ ସକଳ ଘଟେ ଅଛବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବ ଗର୍ଭରେ ସମ୍ଭାଳୁ। 14 କୋଟି ବସୁନ୍ଧରୀ ତୋର ହୃଦରେ ଚନ୍ତିପୁରୀ। 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳଘର ଅଶେଷ ମାୟା ଜୀବ ପାର। ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନି ଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ଚଞ୍ଚଳ ନିଦ୍ରା ନାହିଁ। ଏରୂପେ ଶୂନ୍ୟ ଅଛୁ ରୁହି ଏମନ୍ତ ଅଶେଷ ମହିମା। କେଜାଣି ପାରେ ଗୁଣସୀମା ତୋ ନାମ କରୁଥିଲେ ଲୟ। କୋଟିଏ ଜନ୍ମ ପାପକ୍ଷୟ ନାମ ଘୋଷିଲେ ସର୍ବସିଦ୍ଧି। ଖଣ୍ଡଇ ରୋଗ ଶୋକ ଆଦି ଆରତ ଭଞ୍ଜନ ତୋ ବାନା। ଆତଙ୍କ କାଳେ ବଜ୍ରସ୍ନାନା ହୋଇଣ ଦୋଷ ଅବତାର। ନାସିଲ ଅବ ନିରଭାର ଦୁଷ୍ଟ ନିବାରି ସନ୍ଥପାଳୁ। ତୁ ନାଥ ପରମ ଦୟାଳୁ ତୁ ଅଟୁ ଦରିଦ୍ରଙ୍କ ଧନ। ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ ସତୀ ଯୁବତୀଙ୍କର ମନେ। ନିଜର ସ୍ୱାମୀ ଥାନ୍ତି ଯେନେ ସେଇ ପ୍ରକାରେ ମୋର ମନ। ତୋଠାରେ ରହୁ ଭଗବାନ ଏମନ୍ତ ଭାବେ କଲେ ସ୍ତୁତି। ପ୍ରସନ୍ନ ହୋଇବେ ଶ୍ରୀପତି ଏ ସ୍ତୁତି ଯେ ଜନ ଶୁଣନ୍ତି। ଯମ ତା ପାଖ ନ ମାଡ଼ନ୍ତି ରାଜଦଣ୍ଡକୁ ନାହିଁ ଭୟ। ଅଇରି ମାନେ ଯାନ୍ତି କ୍ଷୟ ଭୂତ ପିଶାଚ ପ୍ରେତଗଣ କତିକି ନ ଆସନ୍ତି ପୁଣ। ଅଶୁଭ ସପନ ଦେଖିବ କିଏ ବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ଭଲେ। ବଢ଼ଇ ଆୟୁ ବିଦ୍ୟାଧନ ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନକୁ ଫଳ ଯେତେ। ଏ ସ୍ତୁତି ପଢ଼ି ସେତେ ଫଳ ନମଇ ବିଷ୍ଣୁ ପାଦତଳ। ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ ଶୁଣି ସନ୍ତୋଷ କର ମନ। ଶ୍ରୀ ଜଗନ୍ନାଥ ସ୍ତୁତି। ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ ସକଳ ଘଟେ ଅଛବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବ ଗର୍ଭରେ ସମ୍ଭାଳୁ। 14 କୋଟି ବସୁନ୍ଧରୀ ତୋର ହୃଦରେ ଚନ୍ତିପୁରୀ। 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳଘର ଅଶେଷ ମାୟା ଜୀବ ପାର। ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନି ଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ଚଞ୍ଚଳ ନିଦ୍ରା ନାହିଁ। ଏରୂପେ ଶୂନ୍ୟ ଅଛୁ ରୁହି ଏମନ୍ତ ଅଶେଷ ମହିମା। କେଜାଣି ପାରେ ଗୁଣସୀମା ତୋ ନାମ କରୁଥିଲେ ଲୟ। କୋଟିଏ ଜନ୍ମ ପାପକ୍ଷୟ ନାମ ଘୋଷିଲେ ସର୍ବସିଦ୍ଧି। ଖଣ୍ଡଇ ରୋଗ ଶୋକ ଆଦି ଆରତ ଭଞ୍ଜନ ତୋ ବାନା। ଆତଙ୍କ କାଳେ ବଜ୍ରସ୍ନାନା ହୋଇଣ ଦୋଷ ଅବତାର। ନାସିଲ ଅବ ନିରଭାର ଦୁଷ୍ଟ ନିବାରି ସନ୍ଥପାଳୁ। ତୁ ନାଥ ପରମ ଦୟାଳୁ ତୁ ଅଟୁ ଦରିଦ୍ରଙ୍କ ଧନ। ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ ସତୀ ଯୁବତୀଙ୍କର ମନେ। ନିଜର ସ୍ୱାମୀ ଥାନ୍ତି ଯେନେ ସେଇ ପ୍ରକାରେ ମୋର ମନ। ତୋଠାରେ ରହୁ ଭଗବାନ ଏମନ୍ତ ଭାବେ କଲେ ସ୍ତୁତି। ପ୍ରସନ୍ନ ହୋଇବେ ଶ୍ରୀପତି ଏ ସ୍ତୁତି ଯେ ଜନ ଶୁଣନ୍ତି। ଯମ ତା ପାଖ ନ ମାଡ଼ନ୍ତି ରାଜଦଣ୍ଡକୁ ନାହିଁ ଭୟ। ଅଇରି ମାନେ ଯାନ୍ତି କ୍ଷୟ ଭୂତ ପିଶାଚ ପ୍ରେତଗଣ କତିକି ନ ଆସନ୍ତି ପୁଣ। ଅଶୁଭ ସପନ ଦେଖିବ କିଏ ବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ଭଲେ। ବଢ଼ଇ ଆୟୁ ବିଦ୍ୟାଧନ ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନକୁ ଫଳ ଯେତେ। ଏ ସ୍ତୁତି ପଢ଼ି ସେତେ ଫଳ ନମଇ ବିଷ୍ଣୁ ପାଦତଳ। ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ ଶୁଣି ସନ୍ତୋଷ କର ମନ। ଶ୍ରୀ ଜଗନ୍ନାଥ ସ୍ତୁତି।
ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ ସକଳ ଘଟେ ଅଛବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବ ଗର୍ଭରେ ସମ୍ଭାଳୁ। 14 କୋଟି ବସୁନ୍ଧରୀ ତୋର ହୃଦରେ ଚନ୍ତିପୁରୀ। 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳଘର ଅଶେଷ ମାୟା ଜୀବ ପାର। ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନି ଦେବେଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ଚଞ୍ଚଳ ନିଦ୍ରା ନାହିଁ। ଏରୂପେ ଶୂନ୍ୟ ଅଛୁ ରୁହି ଏମନ୍ତ ଅଶେଷ ମହିମା। କେଜାଣି ପାରେ ଗୁଣସୀମା ତୋ ନାମ କରୁଥିଲେ ଲୟ। କୋଟିଏ ଜନ୍ମ ପାପକ୍ଷୟ ନାମ ଘୋଷିଲେ ସର୍ବସିଦ୍ଧି। ଖଣ୍ଡଇ ରୋଗ ଶୋକ ଆଦି ଆରତ ଭଞ୍ଜନ ତୋ ବାନା। ଆତଙ୍କ କାଳେ ବଜ୍ରସ୍ନାନା ହୋଇଣ ଦୋଷ ଅବତାର। ନାସିଲ ଅବ ନିରଭାର ଦୁଷ୍ଟ ନିବାରି ସନ୍ଥପାଳୁ। ତୁ ନାଥ ପରମ ଦୟାଳୁ ତୁ ଅଟୁ ଦରିଦ୍ରଙ୍କ ଧନ। ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ ସତୀ ଯୁବତୀଙ୍କର ମନେ। ନିଜର ସ୍ୱାମୀ ଥାନ୍ତି ଯେନେ ସେହି ପ୍ରକାରେ ମୋର ମନ। ତୋଠାରେ ରହୁ ଭଗବାନ ଏମନ୍ତ ଭାବେ କଲେ ସ୍ତୁତି। ପ୍ରସନ୍ନ ହୋଇବେ ଶ୍ରୀପତି ଏ ସ୍ତୁତି ଯେ ଜନ ଶୁଣନ୍ତି। ଯମ ତା ପାଖ ନ ମାଡ଼ନ୍ତି ରାଜଦଣ୍ଡକୁ ନାହିଁ ଭୟ। ଅଇରି ମାନେ ଯାନ୍ତି କ୍ଷୟ ଭୂତ ପିଶାଚ ପ୍ରେତଗଣ କତିକି ନ ଆସନ୍ତି ପୁଣ। ଅଶୁଭ ସପନ ଦେଖିବ କିଏ ବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ଭଲେ। ବଢ଼ଇ ଆୟୁ ବିଦ୍ୟାଧନ ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନକୁ ଫଳ ଯେତେ ଏ ସ୍ତୁତି ପଢ଼ି ସେତେ ଫଳ। ନମଇ ବିଷ୍ଣୁ ପାଦତଳ ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ। ଶୁଣି ସନ୍ତୋଷ କର ମନ। ଶ୍ରୀ ଜଗନ୍ନାଥ ସ୍ତୁତି। ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ ସକଳ ଘଟେ ଅଛବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବ ଗର୍ଭରେ ସମ୍ଭାଳୁ। 14 କୋଟି ବସୁନ୍ଧରୀ ତୋର ହୃଦରେ ଚନ୍ତିପୁରୀ। 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳଘର ଅଶେଷ ମାୟା ଜୀବ ପାର। ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନି ଦେବେଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ଚଞ୍ଚଳ ନିଦ୍ରା ନାହିଁ। ଏରୂପେ ଶୂନ୍ୟ ଅଛୁ ରୁହି ଏମନ୍ତ ଅଶେଷ ମହିମା। କେଜାଣି ପାରେ ଗୁଣସୀମା ତୋ ନାମ କରୁଥିଲେ ଲୟ। କୋଟିଏ ଜନ୍ମ ପାପକ୍ଷୟ ନାମ ଘୋଷିଲେ ସର୍ବସିଦ୍ଧି। ଖଣ୍ଡଇ ରୋଗ ଶୋକ ଆଦି ଆରତ ଭଞ୍ଜନ ତୋ ବାନା। ଆତଙ୍କ କାଳେ ବଜ୍ରସ୍ନାନା ହୋଇଣ ଦୋଷ ଅବତାର। ନାସିଲ ଅବ ନିରଭାର ଦୁଷ୍ଟ ନିବାରି ସନ୍ଥପାଳୁ। ତୁ ନାଥ ପରମ ଦୟାଳୁ ତୁ ଅଟୁ ଦରିଦ୍ରଙ୍କ ଧନ। ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ ସତୀ ଯୁବତୀଙ୍କର ମନେ। ନିଜର ସ୍ୱାମୀ ଥାନ୍ତି ଯେନେ ସେହି ପ୍ରକାରେ ମୋର ମନ। ତୋଠାରେ ରହୁ ଭଗବାନ ଏମନ୍ତ ଭାବେ କଲେ ସ୍ତୁତି। ପ୍ରସନ୍ନ ହୋଇବେ ଶ୍ରୀପତି ଏ ସ୍ତୁତି ଯେ ଜନ ଶୁଣନ୍ତି। ଯମ ତା ପାଖ ନ ମାଡ଼ନ୍ତି ରାଜଦଣ୍ଡକୁ ନାହିଁ ଭୟ। ଅଇରି ମାନେ ଯାନ୍ତି କ୍ଷୟ ଭୂତ ପିଶାଚ ପ୍ରେତଗଣ କତିକି ନ ଆସନ୍ତି ପୁଣ। ଅଶୁଭ ସପନ ଦେଖିବ କିଏ ବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ଭଲେ। ବଢ଼ଇ ଆୟୁ ବିଦ୍ୟାଧନ ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନକୁ ଫଳ ଯେତେ ଏ ସ୍ତୁତି ପଢ଼ି ସେତେ ଫଳ। ନମଇ ବିଷ୍ଣୁ ପାଦତଳ ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ। ଶୁଣି ସନ୍ତୋଷ କର ମନ। ଶ୍ରୀ ଜଗନ୍ନାଥ ସ୍ତୁତି।
ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ ସକଳ ଘଟେ ଅଛବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବ ଗର୍ଭରେ ସମ୍ଭାଳୁ। 14 କୋଟି ବସୁନ୍ଧରୀ ତୋର ହୃଦରେ ଚନ୍ତିପୁରୀ। 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି ତବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳଘର ଅଶେଷ ମାୟା ଜୀବ ପାର। ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନି ଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ଚଞ୍ଚଳ ନିଦ୍ରା ନାହିଁ। ଏରୂପେ ଶୂନ୍ୟ ଅଛୁ ରୁହି ଏମନ୍ତ ଅଶେଷ ମହିମା। କେଜାଣି ପାରେ ଗୁଣସୀମା ତୋ ନାମ କରୁଥିଲେ ଲୟ। କୋଟିଏ ଜନ୍ମ ପାପକ୍ଷୟ ନାମ ଘୋଷିଲେ ସର୍ବସିଦ୍ଧି। ଖଣ୍ଡଇ ରୋଗ ଶୋକ ଆଦି ଆରତ ଭଞ୍ଜନ ତୋ ବାନା। ଆତଙ୍କ କାଳେ ବଜ୍ରସ୍ନାନା ହୋଇଣ ଦୋଷ ଅବତାର। ନାସିଲ ଅବ ନିରଭାର ଦୁଷ୍ଟ ନିବାରି ସନ୍ଥପାଳୁ। ତୁ ନାଥ ପରମ ଦୟାଳୁ ତୁଅଟୁ ଦରିଦ୍ରଙ୍କ ଧନ। ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ ସତୀ ଯୁବତୀଙ୍କର ମନେ। ନିଜର ସ୍ୱାମୀ ଥାନ୍ତି ଯେନେ ସେହି ପ୍ରକାରେ ମୋର ମନ। ତୋଠାରେ ରହୁ ଭଗବାନ ଏମନ୍ତ ଭାବେ କଲେ ସ୍ତୁତି। ପ୍ରସନ୍ନ ହୋଇବେ ଶ୍ରୀପତି ଏ ସ୍ତୁତି ଯେ ଜନ ଶୁଣନ୍ତି। ଯମ ତା ପାଖ ନ ମାଡ଼ନ୍ତି ରାଜଦଣ୍ଡକୁ ନାହିଁ ଭୟ। ଅଇରି ମାନେ ଯାନ୍ତି କ୍ଷୟ ଭୂତ ପିଶାଚ ପ୍ରେତଗଣ କତିକି ନ ଆସନ୍ତି ପୁଣ। ଅଶୁଭ ସପନ ଦେଖିବ କିଏ ବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ଭଲେ। ବଢ଼ଇ ଆୟୁ ବିଦ୍ୟାଧନ ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନକୁ ଫଳ ଯେତେ ଏ ସ୍ତୁତି ପଢ଼ି ସେତେ ଫଳ। ନମଇ ବିଷ୍ଣୁ ପାଦତଳ ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ। ଶୁଣି ସନ୍ତୋଷ କର ମନ। ଶ୍ରୀ ଜଗନ୍ନାଥ ସ୍ତୁତି। ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ ସକଳ ଘଟେ ଅଛବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବ ଗର୍ଭରେ ସମ୍ଭାଳୁ। 14 କୋଟି ବସୁନ୍ଧରୀ ତୋର ହୃଦରେ ଚନ୍ତିପୁରୀ। 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି ତବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳଘର ଅଶେଷ ମାୟା ଜୀବ ପାର। ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନି ଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ଚଞ୍ଚଳ ନିଦ୍ରା ନାହିଁ। ଏରୂପେ ଶୂନ୍ୟ ଅଛୁ ରୁହି ଏମନ୍ତ ଅଶେଷ ମହିମା। କେଜାଣି ପାରେ ଗୁଣସୀମା ତୋ ନାମ କରୁଥିଲେ ଲୟ। କୋଟିଏ ଜନ୍ମ ପାପକ୍ଷୟ ନାମ ଘୋଷିଲେ ସର୍ବସିଦ୍ଧି। ଖଣ୍ଡଇ ରୋଗ ଶୋକ ଆଦି ଆରତ ଭଞ୍ଜନ ତୋ ବାନା। ଆତଙ୍କ କାଳେ ବଜ୍ରସ୍ନାନା ହୋଇଣ ଦୋଷ ଅବତାର। ନାସିଲ ଅବ ନିରଭାର ଦୁଷ୍ଟ ନିବାରି ସନ୍ଥପାଳୁ। ତୁ ନାଥ ପରମ ଦୟାଳୁ ତୁଅଟୁ ଦରିଦ୍ରଙ୍କ ଧନ। ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ ସତୀ ଯୁବତୀଙ୍କର ମନେ। ନିଜର ସ୍ୱାମୀ ଥାନ୍ତି ଯେନେ ସେହି ପ୍ରକାରେ ମୋର ମନ। ତୋଠାରେ ରହୁ ଭଗବାନ ଏମନ୍ତ ଭାବେ କଲେ ସ୍ତୁତି। ପ୍ରସନ୍ନ ହୋଇବେ ଶ୍ରୀପତି ଏ ସ୍ତୁତି ଯେ ଜନ ଶୁଣନ୍ତି। ଯମ ତା ପାଖ ନ ମାଡ଼ନ୍ତି ରାଜଦଣ୍ଡକୁ ନାହିଁ ଭୟ। ଅଇରି ମାନେ ଯାନ୍ତି କ୍ଷୟ ଭୂତ ପିଶାଚ ପ୍ରେତଗଣ କତିକି ନ ଆସନ୍ତି ପୁଣ। ଅଶୁଭ ସପନ ଦେଖିବ କିଏ ବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ଭଲେ। ବଢ଼ଇ ଆୟୁ ବିଦ୍ୟାଧନ ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନକୁ ଫଳ ଯେତେ ଏ ସ୍ତୁତି ପଢ଼ି ସେତେ ଫଳ। ନମଇ ବିଷ୍ଣୁ ପାଦତଳ ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ। ଶୁଣି ସନ୍ତୋଷ କର ମନ। ଶ୍ରୀ ଜଗନ୍ନାଥ ସ୍ତୁତି।
ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ ସକଳ ଘଟେ ଅଛବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବ ଗର୍ଭରେ ସମ୍ଭାଳୁ। 14 କୋଟି ବସୁନ୍ଧରୀ ତୋର ହୃଦରେ ଚନ୍ତିପୁରୀ। 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳଘର ଅଶେଷ ମାୟା ଜୀବ ପାର। ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନି ଦେବେଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ଚଞ୍ଚଳ ନିଦ୍ରା ନାହିଁ। ଏରୂପେ ଶୂନ୍ୟ ଅଛୁ ରୁହି ଏମନ୍ତ ଅଶେଷ ମହିମା। କେଜାଣି ପାରେ ଗୁଣସୀମା ତୋ ନାମ କରୁଥିଲେ ଲୟ। କୋଟିଏ ଜନ୍ମ ପାପକ୍ଷୟ ନାମ ଘୋଷିଲେ ସର୍ବସିଦ୍ଧି। ଖଣ୍ଡଇ ରୋଗ ଶୋକ ଆଦି ଆରତ ଭଞ୍ଜନ ତୋ ବାନା। ଆତଙ୍କ କାଳେ ବଜ୍ରସ୍ନାନା ହୋଇଣ ଦୋଷ ଅବତାର। ନାସିଲ ଅବନୀରଭାର ଦୁଷ୍ଟ ନିବାରି ସନ୍ଥପାଳୁ। ତୁ ନାଥ ପରମ ଦୟାଳୁ ତୁଅଟୁ ଦରିଦ୍ରଙ୍କ ଧନ। ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ ସତୀ ଯୁବତୀଙ୍କର ମନେ। ନିଜର ସ୍ୱାମୀ ଥାନ୍ତି ଯେନେ ସେହି ପ୍ରକାରେ ମୋର ମନ। ତୋଠାରେ ରହୁ ଭଗବାନ ଏମନ୍ତ ଭାବେ କଲେ ସ୍ତୁତି। ପ୍ରସନ୍ନ ହୋଇବେ ଶ୍ରୀପତି ଏ ସ୍ତୁତି ଯେ ଜନ ଶୁଣନ୍ତି। ଯମ ତା ପାଖ ନ ମାଡ଼ନ୍ତି ରାଜଦଣ୍ଡକୁ ନାହିଁ ଭୟ। ଅଇରି ମାନେ ଯାନ୍ତି କ୍ଷୟ ଭୂତ ପିଶାଚ ପ୍ରେତଗଣ କତିକି ନ ଆସନ୍ତି ପୁଣ। ଅଶୁଭ ସପନ ଦେଖିବ କିଏବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ଭଲେ। ବଢ଼ଇ ଆୟୁ ବିଦ୍ୟାଧନ ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନକୁ ଫଳ ଯେତେ ଏ ସ୍ତୁତି ପଢ଼ି ସେତେ ଫଳ। ନମଇ ବିଷ୍ଣୁ ପାଦତଳ ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ। ଶୁଣି ସନ୍ତୋଷ କର ମନ। ଶ୍ରୀ ଜଗନ୍ନାଥ ସ୍ତୁତି। ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ ସକଳ ଘଟେ ଅଛବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବ ଗର୍ଭରେ ସମ୍ଭାଳୁ। 14 କୋଟି ବସୁନ୍ଧରୀ ତୋର ହୃଦରେ ଚନ୍ତିପୁରୀ। 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳଘର ଅଶେଷ ମାୟା ଜୀବ ପାର। ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନି ଦେବେଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ଚଞ୍ଚଳ ନିଦ୍ରା ନାହିଁ। ଏରୂପେ ଶୂନ୍ୟ ଅଛୁ ରୁହି ଏମନ୍ତ ଅଶେଷ ମହିମା। କେଜାଣି ପାରେ ଗୁଣସୀମା ତୋ ନାମ କରୁଥିଲେ ଲୟ। କୋଟିଏ ଜନ୍ମ ପାପକ୍ଷୟ ନାମ ଘୋଷିଲେ ସର୍ବସିଦ୍ଧି। ଖଣ୍ଡଇ ରୋଗ ଶୋକ ଆଦି ଆରତ ଭଞ୍ଜନ ତୋ ବାନା। ଆତଙ୍କ କାଳେ ବଜ୍ରସ୍ନାନା ହୋଇଣ ଦୋଷ ଅବତାର। ନାସିଲ ଅବନୀରଭାର ଦୁଷ୍ଟ ନିବାରି ସନ୍ଥପାଳୁ। ତୁ ନାଥ ପରମ ଦୟାଳୁ ତୁଅଟୁ ଦରିଦ୍ରଙ୍କ ଧନ। ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ ସତୀ ଯୁବତୀଙ୍କର ମନେ। ନିଜର ସ୍ୱାମୀ ଥାନ୍ତି ଯେନେ ସେହି ପ୍ରକାରେ ମୋର ମନ। ତୋଠାରେ ରହୁ ଭଗବାନ ଏମନ୍ତ ଭାବେ କଲେ ସ୍ତୁତି। ପ୍ରସନ୍ନ ହୋଇବେ ଶ୍ରୀପତି ଏ ସ୍ତୁତି ଯେ ଜନ ଶୁଣନ୍ତି। ଯମ ତା ପାଖ ନ ମାଡ଼ନ୍ତି ରାଜଦଣ୍ଡକୁ ନାହିଁ ଭୟ। ଅଇରି ମାନେ ଯାନ୍ତି କ୍ଷୟ ଭୂତ ପିଶାଚ ପ୍ରେତଗଣ କତିକି ନ ଆସନ୍ତି ପୁଣ। ଅଶୁଭ ସପନ ଦେଖିବ କିଏବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ଭଲେ। ବଢ଼ଇ ଆୟୁ ବିଦ୍ୟାଧନ ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନକୁ ଫଳ ଯେତେ ଏ ସ୍ତୁତି ପଢ଼ି ସେତେ ଫଳ। ନମଇ ବିଷ୍ଣୁ ପାଦତଳ ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ। ଶୁଣି ସନ୍ତୋଷ କର ମନ। ଶ୍ରୀ ଜଗନ୍ନାଥ ସ୍ତୁତି।
ନମସ୍ତେ ପ୍ରଭୁ ଜଗନ୍ନାଥ ନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ ସକଳ ଘଟେ ଅଛବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବ ଗର୍ଭରେ ସମ୍ଭାଳୁ। 14 କୋଟି ବସୁନ୍ଧରୀ ତୋର ହୃଦରେ ଚନ୍ତିପୁରୀ। 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି ତବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳଘର ଅଶେଷ ମାୟା ଜୀବ ପାର। ତୋହର ନିଃଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନି ଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ଚଞ୍ଚଳ ନିଦ୍ରା ନାହିଁ। ଏରୂପେ ଶୂନ୍ୟ ଅଛୁ ରୁହି ଏମନ୍ତ ଅଶେଷ ମହିମା। କେଜାଣି ପାରେ ଗୁଣସୀମା ତୋ ନାମ କରୁଥିଲେ ଲୟ। କୋଟିଏ ଜନ୍ମ ପାପକ୍ଷୟ ନାମ ଘୋଷିଲେ ସର୍ବସିଦ୍ଧି। ଖଣ୍ଡଇ ରୋଗ ଶୋକ ଆଦି ଆରତ ଭଞ୍ଜନ ତୋ ବାନା। ଆତଙ୍କ କାଳେ ବଜ୍ରସ୍ନାନା ହୋଇଣ ଦୋଷ ଅବତାର। ନାସିଲ ଅବନୀରଭାର ଦୁଷ୍ଟ ନିବାରି ସନ୍ଥପାଳୁ। ତୁ ନାଥ ପରମ ଦୟାଳୁ ତୁଅଟୁ ଦରିଦ୍ରଙ୍କ ଧନ। ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ ସତୀ ଯୁବତୀଙ୍କର ମନେ। ନିଜର ସ୍ୱାମୀ ଥାନ୍ତି ଯେନେ ସେହି ପ୍ରକାରେ ମୋର ମନ। ତୋଠାରେ ରହୁ ଭଗବାନ ଏମନ୍ତ ଭାବେ କଲେ ସ୍ତୁତି। ପ୍ରସନ୍ନ ହୋଇବେ ଶ୍ରୀପତି ଏ ସ୍ତୁତି ଯେ ଜନ ଶୁଣନ୍ତି। ଯମ ତା ପାଖ ନ ମାଡ଼ନ୍ତି ରାଜଦଣ୍ଡକୁ ନାହିଁ ଭୟ। ଅଇରି ମାନେ ଯାନ୍ତି କ୍ଷୟ ଭୂତ ପିଶାଚ ପ୍ରେତଗଣ କତିକି ନ ଆସନ୍ତି ପୁଣ। ଅଶୁଭ ସପନ ଦେଖିବ କିଅବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ଭଲେ। ବଢ଼ଇ ଆୟୁ ବିଦ୍ୟାଧନ ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନକୁ ଫଳ ଯେତେ ଏ ସ୍ତୁତି ପଢ଼ି ସେତେ ଫଳ। ନମଇ ବିଷ୍ଣୁ ପାଦତଳ ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ। ଶୁଣି ସନ୍ତୋଷ କର ମନ। ଶ୍ରୀ ଜଗନ୍ନାଥ ସ୍ତୁତି। ନମସ୍ତେ ପ୍ରଭୁ ଜଗନ୍ନାଥ ନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ ସକଳ ଘଟେ ଅଛବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବ ଗର୍ଭରେ ସମ୍ଭାଳୁ। 14 କୋଟି ବସୁନ୍ଧରୀ ତୋର ହୃଦରେ ଚନ୍ତିପୁରୀ। 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି ତବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳଘର ଅଶେଷ ମାୟା ଜୀବ ପାର। ତୋହର ନିଃଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନି ଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ଚଞ୍ଚଳ ନିଦ୍ରା ନାହିଁ। ଏରୂପେ ଶୂନ୍ୟ ଅଛୁ ରୁହି ଏମନ୍ତ ଅଶେଷ ମହିମା। କେଜାଣି ପାରେ ଗୁଣସୀମା ତୋ ନାମ କରୁଥିଲେ ଲୟ। କୋଟିଏ ଜନ୍ମ ପାପକ୍ଷୟ ନାମ ଘୋଷିଲେ ସର୍ବସିଦ୍ଧି। ଖଣ୍ଡଇ ରୋଗ ଶୋକ ଆଦି ଆରତ ଭଞ୍ଜନ ତୋ ବାନା। ଆତଙ୍କ କାଳେ ବଜ୍ରସ୍ନାନା ହୋଇଣ ଦୋଷ ଅବତାର। ନାସିଲ ଅବନୀରଭାର ଦୁଷ୍ଟ ନିବାରି ସନ୍ଥପାଳୁ। ତୁ ନାଥ ପରମ ଦୟାଳୁ ତୁଅଟୁ ଦରିଦ୍ରଙ୍କ ଧନ। ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ ସତୀ ଯୁବତୀଙ୍କର ମନେ। ନିଜର ସ୍ୱାମୀ ଥାନ୍ତି ଯେନେ ସେହି ପ୍ରକାରେ ମୋର ମନ। ତୋଠାରେ ରହୁ ଭଗବାନ ଏମନ୍ତ ଭାବେ କଲେ ସ୍ତୁତି। ପ୍ରସନ୍ନ ହୋଇବେ ଶ୍ରୀପତି ଏ ସ୍ତୁତି ଯେ ଜନ ଶୁଣନ୍ତି। ଯମ ତା ପାଖ ନ ମାଡ଼ନ୍ତି ରାଜଦଣ୍ଡକୁ ନାହିଁ ଭୟ। ଅଇରି ମାନେ ଯାନ୍ତି କ୍ଷୟ ଭୂତ ପିଶାଚ ପ୍ରେତଗଣ କତିକି ନ ଆସନ୍ତି ପୁଣ। ଅଶୁଭ ସପନ ଦେଖିବ କିଅବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ଭଲେ। ବଢ଼ଇ ଆୟୁ ବିଦ୍ୟାଧନ ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନକୁ ଫଳ ଯେତେ ଏ ସ୍ତୁତି ପଢ଼ି ସେତେ ଫଳ। ନମଇ ବିଷ୍ଣୁ ପାଦତଳ ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ। ଶୁଣି ସନ୍ତୋଷ କର ମନ। ଶ୍ରୀ ଜଗନ୍ନାଥ ସ୍ତୁତି।
ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ ସକଳ ଘଟେ ଅଛବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବ ଗର୍ଭରେ ସମ୍ଭାଳୁ। 14 କୋଟି ବସୁନ୍ଧରୀ ତୋର ହୃଦରେ ଚନ୍ତିପୁରୀ। 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳଘର ଅଶେଷ ମାୟା ଜୀବ ପାର। ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନି ଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ଚଞ୍ଚଳ ନିଦ୍ରା ନାହିଁ। ଏରୂପେ ଶୂନ୍ୟ ଅଛୁ ରୁହି ଏମନ୍ତ ଅଶେଷ ମହିମା। କେଜାଣି ପାରେ ଗୁଣସୀମା ତୋ ନାମ କରୁଥୁଲେ ଲୟ। କୋଟିଏ ଜନ୍ମ ପାପକ୍ଷୟ ନାମ ଘୋଷିଲେ ସର୍ବସିଦ୍ଧି। ଖଣ୍ଡଇ ରୋଗ ଶୋକ ଆଦି ଆରତ ଭଞ୍ଜନ ତୋ ବାନା। ଆତଙ୍କ କାଳେ ବଜ୍ରସ୍ନାନା ହୋଇଣ ଦୋଷ ଅବତାର। ନାସିଲ ଅବନୀରଭାର ଦୁଷ୍ଟ ନିବାରି ସନ୍ଥପାଳୁ। ତୁ ନାଥ ପରମ ଦୟାଳୁ ତୁଅଟୁ ଦରିଦ୍ରଙ୍କ ଧନ। ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ ସତୀ ଯୁବତୀଙ୍କର ମନେ। ନିଜର ସ୍ୱାମୀ ଥାନ୍ତି ଯେନେ ସେହି ପ୍ରକାରେ ମୋର ମନ। ତୋଠାରେ ରହୁ ଭଗବାନ ଏମନ୍ତ